ପିଲାମାନେ ଆଜି ଏକାଦଶ ଅଧ୍ୟାୟର ଗତି ପାଠ ଆମେ ଆଜି ପଢ଼ିବା। ଗୋଟେ ପାଠ ଗତି ପାଠ। ତମେମାନେ ଘରେ ଥିଲ, ସ୍କୁଲକୁ କିପରି ଆସିଲ? କେବେ ଭାବିଛ ଯେ ତମେ ଘରେ ଥିଲ, ସ୍କୁଲକୁ କିପରି ଆସିଲ? କିମ୍ବା ପ୍ରାର୍ଥନା ସରିଲା ପରେ ତମେ କ୍ଲାସ ରୁମକୁ ପଳେଇ ଆସିବ। ଦ୍ୱିତୀୟତଃ ଗୋଟେ ଗାଡ଼ି ଆସ୍କାରେ ଥିଲା କିମ୍ବା ଅଲଗା ଗୋଟେ ଜାଗାରେ ଥିଲା, କିଛି ସମୟ ପରେ ଆମ ଗାଁକୁ ପଳେଇ ଆସିବ କିମ୍ବା ଅଲଗା ଜାଗାକୁ ସେ ଗତି କରି ପଳେଇ ଆସିବ। ତ ଏଇଟା କିଭଳି ହୁଏ ଜାଣିଛ କି? ତ ସେ ପାଠ ଜାଣିବା ପାଇଁ ହେଲେ ଆମେ ଗତି ବିଷୟରେ ଜାଣିବାକୁ ପଡ଼ିବ। ତ ଯେହେତୁ ତୁମର ଷଷ୍ଠ ଶ୍ରେଣୀ ପାଇଲି ଗତି ବିଷୟରେ ବିଶେଷ କିଛି ଦେଇନାହିଁ, ଯେ କେବଳ ଜାଣିବା ଆମେ ଗତିର ସଂଜ୍ଞା କ'ଣ ବା ଗତି କାହାକୁ କୁହାଯାଏ, ଆଉ ଗତି କେତେ ପ୍ରକାରର, କେତେକ ଗତିଶୀଳ ବସ୍ତୁ ଅଛି ଆଉ କେତେକ ସ୍ଥିର ବସ୍ତୁ ଅଛି, ତା ବିଷୟରେ ଜାଣିବା। ଆଚ୍ଛା, ଆମ ଗାଁରେ ବା ଆମ ଏ ଅଞ୍ଚଳର ବସ୍ ବାହାରେ ଆମେ କହୁ ଯେ 6 ଘଣ୍ଟିଆ ଗାଡ଼ି ଆସିଲା। 6 ଘଣ୍ଟିଆ ଗାଡ଼ି ଆସିଲା, ୟାର ମାନେ କ'ଣ ନା, ୟାର ମାନେ ହେଉଛି ଯେ ଠିକ୍ 6ଟା ବେଳକୁ ସିଏ ତା ଜାଗା ଛାଡ଼ିଲା ଆଉ ଠିକ୍ ସମୟରେ ଆମ ଗାଁରେ ସିଏ ପହଞ୍ଚିଲା। ତା ଅର୍ଥ ସିଏ କ'ଣ କଲା ନା, ସମୟ ଅନୁସାରେ ସିଏ ସ୍ଥାନ ପରିବର୍ତ୍ତନ କଲା। ଠିକ୍ ନା ନାହିଁ? ସମୟ ଅନୁସାରେ ସିଏ କ'ଣ କଲା? ସ୍ଥାନ ପରିବର୍ତ୍ତନ କଲା। ତ ଏହାକୁ ହିଁ କହିବା ଆମେ ଗତି ବୋଲି କହିବା। ତ ଗତି କାହାକୁ କହିବା ନା, ଗତିର ଅର୍ଥ ହେଉଛି ସମୟ ସହ ଯିଏ ସ୍ଥାନ ପରିବର୍ତ୍ତନ କରେ। ସମୟ ସହ ତା ଅର୍ଥ ଗତି କରିବା ପାଇଁ କିଛି ସିଏ ସମୟ ନିଏ। ଏହାକୁ ଆମେ କ'ଣ କହୁ? ଗତି ବୋଲି କହୁ। ଆଉ ଗୋଟେ ବେଷ୍ଟ ଗୋଟେ ଏକ୍ଜାମ୍ପଲ ଗୋଟେ ଦେବା। ମନେକର ତମେ ମାନେ ଏଇଠି ଅଛ, ଏଇଠି ଗୋଟେ ପିଲାଟି ଅଛି, ସେ କ'ଣ କଲା ନା, ସଡନ ଏ ଜାଗାକୁ ସେ ଆସିଲା। ତ ଏତିକି ଆସିବା ପାଇଁ ସେ ସମୟ ନେଇଥିବ ନା ନାହିଁ? ନେଇଥିବ କି ନାହିଁ? ତ ସମୟ ଅନୁସାରେ ସେ ଯେତିକି ଜାଗା ପରିବର୍ତ୍ତନ କଲା ତାହାକୁ ହିଁ ଆମେ କହିବା ଗତି ବୋଲି କହିବା। ତାହା କ'ଣ କହିବା? ଗତି ବୋଲି କହିବା। ଆଉ ଯିଏ କେବଳ ଗୋଟିଏ ସ୍ଥାନରେ ସ୍ଥିର ରହେ, ମନେକର ଏ ଲୋକଟି ଜମା ପରିବର୍ତ୍ତନ କରେ ନାହିଁ, ସେ ଗୋଟିଏ ସ୍ଥାନରେ ହିଁ ଅଛି, ତାହେଲେ ଆକୁ କ'ଣ କହିବା ନା, ସ୍ଥିର ବସ୍ତୁ ବୋଲି କହିବା। ଆକୁ କ'ଣ କହିବା? ସ୍ଥିର ବସ୍ତୁ ବୋଲି କହିବା। ତ ସ୍ଥିର ବସ୍ତୁର ଆଉ ଗୋଟେ ଉଦାହରଣ ହେଉଛି, ପିଲେ ଦେଖ ନା, ପାହାଡ଼ କେବେ ଗତି କରେ କି? ନାହିଁ। ଧନ୍ୟବାଦ। ତ ପାହାଡ଼ ହେଉଛି ଏକ ସ୍ଥିର ବସ୍ତୁ। ଆଉ ଗୋଟେ କ'ଣ ଗୋଟେ ସ୍ଥିର ବସ୍ତୁ କିଏ କହିବ? ଆସିବ କିଏ କହିବ ସ୍ଥିର ବସ୍ତୁ? କିଏ ଲେଖିବ ଏଠି? ସ୍ଥିର ବସ୍ତୁ ଗତିଶୀଳ ବସ୍ତୁ କିଏ କହିବ? ଆସ ଚନ୍ଦନ, ଆସ ଲେଖିବ ସ୍ଥିର ବସ୍ତୁର, ଯିଏକି ଜମା ଗତିଶୀଳ କରେ ନାହିଁ। ଲେଖ ସ୍ଥିର ବସ୍ତୁର। କ'ଣ ଲେଖିଲ? ପର୍ବତ। ଭେରି ଗୁଡ୍। ପର୍ବତ ହେଉଛି ଗୋଟିଏ ସ୍ଥିର ବସ୍ତୁ, ନାଇଁ କି? ଆଚ୍ଛା, କିଏ କହିବ? ଧନ୍ୟବାଦ। ନିଜ ଜାଗାକୁ ଯାଅ। ଗତିଶୀଳ ବସ୍ତୁ କିଏ ଗୋଟେ ଲେଖିବ? ଗତିଶୀଳ ବସ୍ତୁ ଯିଏକି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପଳାଏ। ଆସ ସ୍ୱାଧୀନ, ଆସ। କ'ଣ ଲେଖିଲ? ମଣିଷ ଯାଏ କି? ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଏ? ସତରେ ଯାଏ? ହଁ, କାରଣ ତମେ ଗୋଟେ ଜଣେ ମଣିଷ, ସେଇଠି ବସିଥିଲ, ହଠାତ୍ ମୋ ପାଖକୁ ପଳେଇ ଆସିଲ, ନାଇଁ କି? ତେଣୁ ତମେ ମଧ୍ୟ ଜଣେ ଗତିଶୀଳ। ଯାଅ ନିଜ ସ୍ଥାନକୁ ଯାଅ। ଆଉ କିଏ ଆସିବ?
लिखिब चंदन आस आस चंदन लिखिबो स्थिर वस्तुर गोटे लेखा गोटे कौन लिखिल कौन गच्छ तो गच्छ हूँ गोटे स्थिर वस्तु ना कौन जाओ आस आउ जन लिखिब गतिशील लिखिब गतिशील जी स्थान परिवर्तन करे सी हूँ गतिशील बस बस माने कौन कौन बस माने कौन गाड़ी गाड़ी मध्य गति करे ठीक कथा जाओ धन्यवाद आउ जड़े हाँ स्थिर वस्तु लेख घर घर गोटे स्थिर घर गति करे सप्तरे धन्यवाद आउ जण आस गतिशील गतिशील लेख कौन लिखिल कुकुड़ा कुकुड़ा गति करे सତରେ करे हाँ कुकुड़ा मध्य गति करे ठीक है नहीं आउ जण आस किए लिखियो स्थिर वस्तु पत्थर पत्थर गति करे तुम फोपाड़ दियो तुम पत्थर फोपाड़ दियो ना तो पत्थर गति करे ना स्थिर रुहे वेरी गुड मन रख पिले जो पर्यंत कौन सी बाह्य कारक बा बाहर प्रभाव गोटे स्थिर वस्तु उपरे पड़िले से पर्यंत से गति करिवो नाही तो पत्थर मध्य गोटे एमती गोटे जिनिस जो पर्यंत आमे ता उपरे बल प्रयोग करिले से पर्यंत से गति करिवो नाही तो एठारे पत्थर गोटे कौन हबो ना स्थिर हबो धन्यवाद आउ कि आसीबो जणे गतिशील लेख गतिशील गतिशील कम अछि कौन लिखिल बिल्ले बड़ पाटे बिल्ले बिल्ले गति करे नहीं कि धन्यवाद आउ स्थिर स्थिर किए आस जन लिख आस ईमान लिखुआ स्थिर लिखुआ स्थिर वस्तु कौन लिखिल टेबुल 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 स्थिर रहे ना धन्यवाद आउ जड़े क्या सब गतिशील लिख गतिशील चंदनास गतिशील लिख कौन लिखिल साप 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 गति करे कि साप गति करे धन्यवाद देख पिले बस तो एथुर आम भलसे बुझिले जे एही गतिशील वस्तु ए मनीष हो कि बस हो कि कुकुड़ा हो कि बिल्ले हो कि साप हो जे कौन सी गतिशील वस्तु कौन करे ना किछि समय नहीं किछि समय नहीं समय सहित सी कौन करे ना निजर स्थान परिवर्तन करे तो यह ही कहुए कौन गति बोले कहुए तो गतिर संज्ञा हूँ जे समय अनुसार वस्तु निजर स्थान परिवर्तन करने को गति बोले कहुए किंतु समय अनुसार गोटे वस्तु जदि स्थिर रहे सी निजर स्थान परिवर्तन करे ना ताहले ताको कौन कहवा स्थिर वस्तु बोले कहवा बुझल बुझल ना नहीं।